ଭଙ୍ଗା ଦଦରା ଡଙ୍ଗାରେ ଜୀବନ, ବିପଦକୁ ବରଣ କରି ପ୍ରତିଦିନ ନଦୀ ପାର ହେଉଛନ୍ତି ଲୋକେ। 25 ଖଣ୍ଡ ଗାଁ ଲୋକଙ୍କ ପାଇଁ ଯାତାୟତର ମୁଖ୍ୟ ମାଧ୍ୟମ। ଦୁଇଥର ଠିକାଦାର ବଦଳିଲେଣି, କିନ୍ତୁ ସରୁନି ବ୍ରିଜ କାମ। କୋରାପୁଟ କୋଟପାଡ଼ ବ୍ଲକ ଚେରମା ଗାଁ ସୀମାନ୍ତରେ ରହିଛି ଇନ୍ଦ୍ରାବତୀ ନଦୀ। ଏପଟେ କୋଟପାଡ଼ ବ୍ଲକ ଆଉ ନଈ ସେପଟେ ରହିଛି ନବରଙ୍ଗପୁର ଜିଲ୍ଲାର ପାଖାପାଖି 25 ଖଣ୍ଡ ଗାଁ। ଗାଁ ଲୋକେ ସ୍ୱାସ୍ଥ୍ୟସେବା, ବ୍ୟବସାୟ ଓ ଶିକ୍ଷା ପାଇଁ କୋଟପାଡ଼ ଉପରେ ନିର୍ଭର କରନ୍ତି। ଖରାଦିନେ ଅସ୍ଥାୟୀ ପୋଲରେ କାମ ଚଳିଯାଏ, କିନ୍ତୁ ବର୍ଷା ଦିନେ ଭରସା ଏହି ଡଙ୍ଗା। ଏଠାରେ ଏକ ବ୍ରିଜ୍ କରିବାକୁ 2016ରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରଠୁ କାମ ଚାଲିଛି ଯେ ଏ ଯାଏଁ ସରିନାହିଁ। ଦୁଇଥର ଠିକାଦାର ବଦଳି ସାରିଲେଣି, କିନ୍ତୁ କାମ ସରୁନି। ଇ ପୋଲକଟା, ଏଇ ଯେଉଁ ବ୍ରିଜ୍ଟା ପ୍ରାୟ 5ରୁ 6 ବର୍ଷ ହୋଇଗଲା, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ଗଭର୍ଣ୍ଣମେଣ୍ଟର ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଇଏ ଯେ ଲୋକ ଯିବା ଆସିବାର ଅସୁବିଧା ହେଉଛି। ଆମର ଏଇ ଯେଉଁ ଚିର୍ମା ମଦେଗାଁ କରଚାମାଳ ସେବାଟେ 20ରୁ 25 ଖଣ୍ଡ ଗାଁ ହେଉଛି, କୋଟପାଡ଼ ସହର ପାଖେ ହେଉଛି, କିନ୍ତୁ ଯିବା ଆସିବା ପାଇଁ ଅସୁବିଧା ହେଉଛି। ପ୍ରଶାସନ ବି କୌଣସି ଜାଗାରେ ତ୍ରୁଟି ରହିଛି, ତେଣୁକରି କାମ ଆଗେଇକି ଯାଇପାରୁନାହିଁ। ବର୍ତ୍ତମାନ ଆମର ଚିର୍ମା ଆଉ ଗୁମ୍ଡାର ଲୋକମାନେ ବହୁତ ହଇରାଣ ହେଉଛନ୍ତି। ବନ୍ୟା ହେଲେ ଡଙ୍ଗାରେ ତ ଯାଇପାରିବେ ନାହିଁ, ପ୍ରଶାସନ ବି ଏ ଡଙ୍ଗା ଗୋଟେ ସରକାରୀ ଡଙ୍ଗା ଦେଉନାହାନ୍ତି। ଠିକ୍ ସମାନ ସ୍ଥିତି ଦେଖିବାକୁ ମିଳିଛି ମାଲକାନଗିରିରେ। ଖଇରିପୁଟ ବ୍ଲକ ବଣ୍ଡାଘାଟିରେ 15 ଗାଁକୁ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ। ଖରାଦିନେ ଚଳିଯାଉଥିଲା, ଏବେ ବର୍ଷା ଦିନ ହେବାରୁ 15 ଗାଁକୁ ଯିବା ଆସିବା ଠପ୍ ହୋଇଯାଇଛି। ସବୁଦିନ ଖଇରିପୁଟକୁ ବିଭିନ୍ନ କାମରେ ଆସୁଥିବା ଲୋକଙ୍କ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ। ଉମରକୋଟ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଆସୁଥିବା ତାଳପତର ଗାଁର ନାଗି ନଦୀ ଉପରେ ନିର୍ମାଣାଧୀନ ବିଜୁ ସେତୁ ଚଳିତ ବର୍ଷ ଜାନୁଆରୀ 10 ତାରିଖରେ ଭୁଶୁଡ଼ି ପଡ଼ିଥିଲା। ଏଥିରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଥିଲେ। ଶୀଘ୍ର ସେତୁ କାମ ସାରିବାକୁ ପ୍ରତିଶ୍ରୁତି ଦେଇଥିଲେ ନେତା ଓ ପ୍ରଶାସନିକ ଅଧିକାରୀ। ଦୀର୍ଘ 7 ମାସ ବିତିଗଲାଣି, ହେଲେ ଏବେ ସୁଦ୍ଧା ବାକି କାମ ପୂରଣ ପାଇଁ ଟେଣ୍ଡର ହୋଇନି। କଥା ହେଉଛି, ଯେହେତୁ ଆଉ କାହାକୁ ଡର ଭୟ ନାହିଁ, କୌଣସି ମନ୍ତ୍ରୀଙ୍କୁ, କୌଣସି ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଶାସନ ବୋଲି କିଛି ନାହିଁ। ଯିଏ ଯାହାର ହିସାବରେ କାମ କରି ଚାଲିଛନ୍ତି, ଅବହେଳା ଏବଂ ବେଖାତିରେ ଏଇ ଏହାର ପରିଣାମ ଏଇଟା ଆମେ ଦେଖିବାକୁ ପଡ଼ୁଛୁ। ଏଇଟା ଯଦି ନ ସୁଧରେ, ଆହୁରି ବହୁତ ଗୁଡ଼ିଏ ପ୍ରକାର ବ୍ରିଜ୍ର ଅବସ୍ଥା ହେବ। ଦେଖନ୍ତୁ, ପ୍ରଶ୍ନ ଉଠୁଛି, କାହିଁକି ସେତୁ ନିର୍ମାଣରେ ବିଳମ୍ବ ହେଉଛି? ଲୋକଙ୍କ ସମସ୍ୟାକୁ କାହିଁକି ଅଣଦେଖା କରୁଛନ୍ତି ରାଜ୍ୟ ସରକାର? ଉମରକୋଟରେ ନାଗି ନଦୀ ଉପରେ ନିର୍ମାଣାଧୀନ ପୋଲ ପାଇଁ ସାନି ଟେଣ୍ଡର ହେବ କେବେ? ଜୟପୁରରୁ ମନୋଜ ଦାସ, କୋଟପାଡ଼ରୁ ଥବିର ସାମର୍ଥ, ମାଲକାନଗିରିରୁ ଜଗନ୍ନାଥ ଦଳେଇ ଏବଂ ଉମରକୋଟରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।